ନ୍ୟୁଜ୍ 27 ଓଡ଼ିଶାରୁ ମୁଁ ରାମ ଦାସ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର, ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଖବର। କାମ୍ପା ଯୋଜନାର ସଫଳ ନବୀକରଣ ବଲାଙ୍ଗୀର ଜିଲ୍ଲାର ଅନ୍ୟାନ୍ୟ ରେଞ୍ଜ ପାଇଁ ଉଦାହରଣ ସୃଷ୍ଟି କରିଛି। ପୋଲିସ ରିପୋର୍ଟ ଓ ରେକର୍ଡ ଅନୁଯାୟୀ ବଲାଙ୍ଗୀର ଜିଲ୍ଲାର ଲାଠୋର ଅଞ୍ଚଳସ୍ଥିତ ଡେଙ୍ଗୁଲିରେ ସଂରକ୍ଷିତ ଅଞ୍ଚଳ ଲାଲ କରିଡରରେ ଆସେ। ପ୍ରତିବର୍ଷ କାମ୍ପା ଭଳି ଅନେକ ଯୋଜନାରେ ନବୀକରଣ ପାଇଁ ଉଦ୍ୟମ ହେବା ସରକାରୀ ଆକଳନରୁ ସ୍ପଷ୍ଟ ଅନୁମେୟ। ତେବେ ଗଛ ବଢ଼ିବା ଓ ଜଙ୍ଗଲ ସୃଷ୍ଟି ହେବା କାଗଜ କଲମରେ ସୀମିତ ରହିବ ସର୍ବଜୀବିତ। ବଲାଙ୍ଗୀର ଜିଲ୍ଲା ଲାଠୋର ରେଞ୍ଜ ଅନ୍ତର୍ଗତ ଦେଡୁଙ୍ଗରି ସଂରକ୍ଷିତ ଜଙ୍ଗଲ ଆଗରୁ ଏନକ୍ରୋଚମେଣ୍ଟ ଅଞ୍ଚଳ ଭାବରେ ଏଇଟା ରୂପାନ୍ତରିତ ଥିଲା। ନୂତନ କରି ଜଣେ ଭଦ୍ର ମହିଳା ରେଞ୍ଜର ଦାୟିତ୍ୱ ନେଲେ, ଆଗ୍ରହୀ ବି ସେ, କାମ କରିବାରେ ପାରଙ୍ଗମତା ବି ଅଛି, ପରିଶ୍ରମ କଲେ, ଷ୍ଟାଫ୍ ବି ବହୁତ ପରିଶ୍ରମ କଲେ। ପାଖାପାଖି 20 ହେକ୍ଟର ଜମିରେ ପ୍ଲାଣ୍ଟେସନ ହେଲା। ପ୍ରତିବର୍ଷ ବିଭିନ୍ନ ଫରେଷ୍ଟ୍ରି ଅଞ୍ଚଳରେ କାମ୍ପା ଯୋଜନା ହଉ, ଅନ୍ୟାନ୍ୟ ଯୋଜନାରେ ବି ହଉ, NREGSରେ ହଉ, କୋଟି କୋଟି ଟଙ୍କାର ପ୍ଲାଣ୍ଟେସନ ହୁଏ, କାଗଜ କଲମରେ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ସବୁ ପଦା ଥାଏ। କିନ୍ତୁ ଦେଡୁଙ୍ଗରି ର ଏହି ସଂରକ୍ଷିତ ଜଙ୍ଗଲକୁ ଆଖି ଆଗରେ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ନିଶ୍ଚିତ ଭାବରେ ଏଠିକାର ଷ୍ଟାଫ୍ ବି ପ୍ରଶଂସାର ପାତ୍ର। ପ୍ରତ୍ୟେକ ଗଛ ସୁନ୍ଦର ଭାବରେ ବଢ଼ି ଚାଲିଛି, ଜନସାଧାରଣଙ୍କର ସହଯୋଗିତା ସହଭାଗିତା ବି ରହିଛି, ଷ୍ଟାଫ୍ଙ୍କର କମିଟମେଣ୍ଟ ବି ପରିଲକ୍ଷିତ ହେଇଛି। ପରିବେଶ ରକ୍ଷା ଦିଗରେ ଏଇଟା ଗୋଟେ ବହୁତ ମାଇଲଖୁଣ୍ଟ ହେବ, ଅନ୍ୟାନ୍ୟ ରେଞ୍ଜ ଅଞ୍ଚଳ ପାଇଁ ବି ଏହା ପ୍ରେରଣା ଯୋଗାଇବ। ବିଶେଷ କରି ଏଇ ଯେଉଁ ସ୍ପଟରେ ଆମେ ଠିଆ ଉଠିଛୁ, ଏଇଟା ହେଉଛି ଆମର ଦେଡୁଙ୍ଗରି ସଂରକ୍ଷିତ ଜଙ୍ଗଲ। ଆଉ ଏଇଟା ବହୁତ ଦିନ ଆଗରୁ ପ୍ଲାଣ୍ଟେସନ୍ ହେଇଥିଲା ଇନେ, ତ ସେଇଟା ୱାଶ୍ ଆଉଟ୍ ହେଇକିରି ବର୍ତ୍ତମାନ ଏନକ୍ରୋଚମେଣ୍ଟ ଲୋକଙ୍କର ଏଇଟାରେ ଥିଲା। ଆଉ ଲୋକମାନଙ୍କର ସାହାଯ୍ୟ ସହଯୋଗ ସତ୍ତ୍ୱେ ଏଇଟା 2 ବର୍ଷ ଆଗରୁ ସେମାନେ ପ୍ଲାଣ୍ଟେସନ୍ ଏଇ ଜାଗାରେ ପ୍ଲାଣ୍ଟେସନ୍ କରାଯିବ ବୋଲିକରି ତାଙ୍କର ଡିମାଣ୍ଡ ଥିଲା। ଆଉ ଏ ବର୍ଷ ଏଇଟା କାମ୍ପା ସ୍କିମ୍ରେ 20 ହେକ୍ଟର ଏୟାର ବ୍ଲକ୍ ପ୍ଲାଣ୍ଟେସନ୍ କରାହେଇଛେ, ଯେନ୍ଟାକି ପର୍ ହେକ୍ଟର ଆମର 1600 ପ୍ଲାଣ୍ଟ ଲାଗିଛି। ବୋଲେ 1600 ଚାରା ଲଗେଇଛେ ପ୍ରତ୍ୟେକ ହେକ୍ଟରରେ, ସବୁ ହେକ୍ଟରରେ ବୋଲେ 32,000 ଚାରା ଲାଗିଛେ। ବିଭିନ୍ନ ପ୍ରକାର ଚାରା ଲାଗିଛେ, ଏନ୍ତାକରି 35 ପ୍ରକାରର ଚାରା ଲାଗିଛେ। ଆମର ବର୍ଜା ଘଣ୍ଟା, ଆମର କାଜୁ, ଅଁଲା, ଆମର ପିପଲ, ବର, ଡୁମେର, ବୁର ସବୁ ଖାଇଲା ଗଛ ବି ଲାଗିଛେ। ଆଉ ତାର୍ମାନେ ଇଏ ଆମର କ ଗଛ ଲାଗିଛେ, ଯାଇକି ଡୁଲିମାନେ ଥିଲା ସେଟାକେ କ ଯୋଗାଇଲେ ଭଲ ହେବା ବୋଲି ସେଟା ମାନେ କରାହେଇଛେ। ଆଉ ବଙ୍ଗୁଳ ଫଙ୍ଗୁଳ ଲଗେଇଛେ, ଯେନ୍ଟାକି ଜଙ୍ଗଲ ଟିକେ ସୃଷ୍ଟି ହେବା, ଆଉ ଲୋକମାନଙ୍କର ବି ଇନ ପୁରା ସହଯୋଗ ଅଛେ, ଆର ସେମାନେ ସେମାନଙ୍କର ଦ୍ୱାରା ବି ଆଉ ପ୍ଲାଣ୍ଟେସନ୍ଟା ସକ୍ସେସ୍ ହେବା ବୋଲି ଆମେ ଆଶା କରୁଛୁ। ଆମେ ତ ଏନ ଆଗରୁ ଜଙ୍ଗଲ ଥିଲା, ଜଙ୍ଗଲକେ କାଟି କୁଟା ଜମି ଏଇଟା କରୁଥିଲେ, ଧାନ କାଙ୍ଗଡ଼ା ମାନେ କପା କପି କରୁଥିଲେ ଲୋକେ। ହଁ, ତାପରେ ସେଇଟା ଗାଁ ଲୋକମାନେ ସବୁ କମିଟି ଏଇଟା କରିକିନା କମିଟି ଗଠନ କଲେ, ଗଠନ କଲେ ଆଉ ଫେର ଜଗାବାରେ ଲଗାଲେ, ସବୁ ପଦା ହେଇଯାଇଥିଲା ନା, ଗାଏ ଦମର ମାନେ କିଛି ଚଳି ନାଇଁ ପାରୁଥାଏ। ଆଚ୍ଛା ଆଚ୍ଛା। ସ୍ୱାଧୀନତାର 70 ବର୍ଷ ଅତିକ୍ରମ ପରେ ଜଣେ ନୂତନ ଓଏଫ୍ଏସ୍ ଅଫିସର ପ୍ରଭାତି ସେଟ୍ଙ୍କର ଯୋଗଦାନ, କର୍ତ୍ତବ୍ୟ ନିଷ୍ଠା ଓ ଜନସହଯୋଗିତା ନେବାର ସଫଳ ଭୂମିକା ଯୋଗୁଁ 20 ହେକ୍ଟର ସଂରକ୍ଷିତ ଜଙ୍ଗଲ ଯାହାକି ଲୋକେ ଅନାଧିକାର ଭାବେ କବ୍ଜା କରିଥିଲେ, ତହିଁରେ ଜନତାଙ୍କ ଉପଯୋଗୀ ଓ ଜୀବନ ନିର୍ବାହ ଉପଯୋଗୀ ପାଇଁ ବୃକ୍ଷରୋପଣ କରି ସଫଳ ହେବା ବଲାଙ୍ଗୀର ଜିଲ୍ଲାର ଅନ୍ୟାନ୍ୟ ରେଞ୍ଜ ପାଇଁ ଏକ ବଳିଷ୍ଠ ଉଦାହରଣ ଓ ପ୍ରଶଂସ୍ୟ ବୋଲି ସ୍ଥାନୀୟ ଜନସାଧାରଣ ମତ ରଖିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଧନଞ୍ଜୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।